ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଶରେ କରୋନା ଟିକା ନ ମିଳିବାକୁ ନେଇ ହାଲ୍ଲା ବର୍ତ୍ତମାନ ହୁହାଲ୍ଲା ପଡ଼ିଛି। ଏହାରି ଭିତରେ ଏମିତି ଏକ ଖବର ଆସିଛି ଯାହାକୁ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। କାରଣ ଗୋଟେ ଗାଁରେ କରୋନା ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଯାଇଥିଲେ, କିନ୍ତୁ ଟିକାକରଣ ଟିମ୍କୁ ଦେଖି ଲୋକ ଡରି ଯାଇଥିଲେ ଓ ନଦୀକୁ ଡେଇଁ ପଡ଼ିଥିଲେ। ଗାଁ ଲୋକଙ୍କର ଏଭଳି ଅଜବ କାଣ୍ଡକୁ ଦେଖି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ତାଜୁବ ହୋଇଥିଲେ। କାଳେ କିଛି ଅଘଟଣ ଘଟିବ ସେହି ଆଶଙ୍କାରେ ପୁରା ଟିମ୍ ଗାଁ ଲୋକଙ୍କୁ ନଦୀରୁ ଚାଲି ଆସିବାକୁ ଅନୁରୋଧ କରିଥିଲେ। ତେବେ ଗାଁ ଲୋକ ନଦୀରୁ ବାହାରକୁ ଆସିନଥିଲେ। ଶେଷରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ନଦୀରୁ ବାହାରିବା ପାଇଁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁରୋଧ ପରେ ଗାଁ ଲୋକ ନଦୀରୁ ବାହାରିଥିଲେ। ଏଠି କହିବା ଯାହା ରହିଛି, ଜିଲ୍ଲା ପ୍ରଶାସନ ଅନୁସାରେ 1500 ଜନସଂଖ୍ୟା ବିଶିଷ୍ଟ ଗାଁର ମାତ୍ର 14 ଜଣ ଟିକା ନେବାକୁ ରାଜି ହୋଇଥିଲେ। ଶିଶୁଡ଼ା ନାମକ ଏହି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଟିକାକରଣ ପାଇଁ ପହଞ୍ଚିଥିଲେ। ତେବେ ଗାଁ ଲୋକଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ସେମାନେ ଗାଁ ପାଖ ଦେଇ ଯାଇଥିବା ନଦୀ କୂଳକୁ ଚାଲିଯାଇଥିଲେ। ଗାଁ ଲୋକ ନଦୀ ପାଖରେ ଥିବା ଖବର ପାଇ ଟିମ୍ ସେଠାରେ ପହଞ୍ଚିଥିଲା। ତେବେ ଟିମ୍କୁ ଦେଖି ଗାଁ ଲୋକ ନଦୀକୁ ମଧ୍ୟ ଡେଇଁ ପଡ଼ିଥିଲେ। ସେମାନଙ୍କର ଗୋଟିଏ ଜିଦ୍, ସେମାନେ କରୋନା ଟିକା ନେବେ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଗାଁ ଲୋକଙ୍କୁ ବୁଝାଇବାରେ ବିଫଳ ପରେ ଉପଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଥିଲା। ସୂଚନା ପାଇଁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଶେଷରେ ଗାଁ ଲୋକ ନଦୀରୁ ବାହାରିଥିଲେ, କିନ୍ତୁ ସମସ୍ତେ ଟିକା ନେଇଥିଲେ। 1500 ଲୋକରୁ ମାତ୍ର 14 ଜଣ ଟିକା ନେବାକୁ ରାଜି ହୋଇଥିଲେ। ନିଶ୍ଚିତ ଭାବରେ ବହୁତ ଆଶ୍ଚର୍ଯ୍ୟ କଥା। କାରଣ ଯେଉଁଭଳିଆ କରୋନା ବଢ଼ି ଚାଲିଛି, ତ ସରକାର ପୁରା ଲାଗି ପଡ଼ିଛନ୍ତି କେମିତିଆ ଟିକା ବହୁତ ଶୀଘ୍ର ସବୁ ଲୋକଙ୍କୁ ଦିଆଯିବ। ଏପଟେ ଲୋକଙ୍କର ଡ୍ରାମା ମାନେ ସରୁନି ଯେ ଆମେ ଟିକା ନେବୁ ନାହିଁ। ଦେଖନ୍ତୁ, ଆପଣ ଟିକାକୁ ଜମା ବି ଡରନ୍ତୁ ନାହିଁ। କାରଣ ଟିକା ନେଲେ ମେ ବି ନିଶ୍ଚିତ ଭାବରେ ଆପଣ କିଛିଟା କ୍ୟୁର୍ ହୋଇପାରିବେ। ତ ଟିକାକୁ ଜମା ବି ଡରିବା କଥା ନୁହଁ। କାହା କଥାରେ ପଡ଼ି ଟିକା ନେଲେ ଏମିତି ପ୍ରୋବ୍ଲେମ୍ ହେବ, ସେମିତି ପ୍ରୋବ୍ଲେମ୍ ହେବ, ତ ସେମିତି ଆପଣମାନେ ଡରନ୍ତୁ ନାହିଁ। ସମସ୍ତେ ଟିକା ନିଅନ୍ତୁ, ସରକାର ଯାହା କହୁଛନ୍ତି ତ ଲୋକମାନଙ୍କର କିଛିଟା ମାନେ ବହୁତ ଭଲ କହୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଟିକା ପାଇଁ ଆପଣମାନେ ଟୋଟାଲି ଡରନ୍ତୁ ନାହିଁ। ତେଣୁ ଗାଁର ଯେଉଁ ଏଇଭଳିଆ ଡରକୁ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? କାରଣ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବାରାବାଙ୍କୀ ଜିଲ୍ଲାର ଗାଁରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏମିତି ଏତେ ଲୋକ, 1400 ଲୋକରୁ ମାତ୍ର 1500 ଲୋକରୁ ମାନେ 14 ଜଣ ଲୋକ ଟିକା ନେଇଛନ୍ତି ଆଉ ବାକି ନେଇନାହାନ୍ତି। ନିଶ୍ଚିତ ଭାବରେ ଲୋକ ଡରିଛନ୍ତି। କାହିଁକି ଡରିଛନ୍ତି ପ୍ରଥମେ ସେ କଥାକୁ ଜାଣିବା ଦରକାର। ତାଙ୍କୁ ପ୍ରଶାସନ ତରଫରୁ ସେତିକି ରାଜି କରାଇବା ଦରକାର, ସେତିକି ତାଙ୍କୁ ପଜିଟିଭ୍ ମାଇଣ୍ଡେଡ଼୍ କରାଇବା ଦରକାର, ଟିକା ବିଷୟରେ ତାଙ୍କୁ ବୁଝାଇବା ଦରକାର। ତ ମୋ ମତରେ, ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।